ବିଭିନ୍ନ ଦାବି ନେଇ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କରୋନା ସମୟରେ କରୋନା ଯୋଦ୍ଧା ଭାବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ କର୍ତ୍ତବ୍ୟ କରୁଥିବା ବେଳେ ସେମାନଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନି ପ୍ରଶାସନ, ଯାହାକୁ ନେଇ ଶନିବାର ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଙ୍ଗନବାଡ଼ି କର୍ମୀମାନେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ସମସ୍ୟା ନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର 500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କର୍ମୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଲୋକଙ୍କ ସେବା କରିଥିବା ବେଳେ ସେମାନଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ରରେ ଶିଶୁମାନଙ୍କୁ ଦୁଇ ହଳ ପୋଷାକ ପରିବର୍ତ୍ତେ ଗୋଟିଏ ହଳ ପୋଷାକ ବଣ୍ଟନ କରିବାକୁ ବାଧ୍ୟ କରାଯିବା, ଅସ୍ଥାୟୀ 5 କେଜି ଗ୍ୟାସ୍ ସିଲିଣ୍ଡର ବଦଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ 14 କେଜି ସିଲିଣ୍ଡର ପ୍ରଦାନ କରିବା, ବକେୟା ରାଶି ପ୍ରଦାନ, ଗୋଟିଏ ଦିନ ଅନୁପସ୍ଥିତ ଥିବା କର୍ମୀଙ୍କ ଦିନକର ଟଙ୍କା ନ କଟି ମାସକର ଦରମା ବନ୍ଦ କରିବା, କେନ୍ଦ୍ରକୁ ନିମ୍ନମାନର ଛତୁଆ ଯୋଗାଣ, ସିଡିପିଓଙ୍କ କାର୍ଯ୍ୟାଳୟ କର୍ମୀମାନଙ୍କୁ ଦୁର୍ବ୍ୟବହାର ଓ ସମାନ କାମକୁ ସମାନ ଦରମା ଭଳି ବିଭିନ୍ନ ଦାବି ନେଇ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ ନିମନ୍ତେ ବାରମ୍ବାର ସିଡିପିଓଙ୍କ କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ଦାବିପତ୍ର ଗ୍ରହଣ କରୁନାହାନ୍ତି ପ୍ରଶାସନିକ ଅଧିକାରିଣୀ, ଯାହାକୁ ନେଇ ଏବେ ଉଗ୍ର ହେବାରେ ଲାଗିଛି ପ୍ରତିବାଦ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।